नमस्कार जवाब मागुच ओडिशा को स्वागत करुच्ची मु संतोष सबुआड़े ध्वंस विध्वस्त स्थिति आ सबुटी सरकार आभली स्थित वर्तमान समय व्यवसायी मैंने चिंता करुंतर गुजराण केमी मेटाइबे ये हूँ राजधानी गणेश मंडप हाटर बणिक संघर दृश्य एवं एटी जी दोकानी मैंने पखापाखि 500 रु अधिक लोक थे आ सब आश्चर्यकर कथा हूँ राजनीतिक आक्रोश रखी प्रशासन पुलिस आउ बीएमसी मिलित भाव में एमकर संसार को उजाड़ दी अर्थात दुकान करी जो माने निजर गुजराण मेटाऊ से गोटे सांघातिक स्थिति दे गति करोध कले बीएमसी को समय मागिले ना कहीं शुणिले ना कहीं बुझिले कहीं किसी बुझा आगर राति अधिया नोटिस सका सका भांगी समस्त दुकान आलोचना करवा आम सहित व्यवसायी मैंने अच्छा एवं सेमाने सीधा सड़क राजनीतिक आक्रोश रे प्रशासन केमती चंचकता करी से कथा बखाणे आजा आप प्रथम आपण पाखर जी चाहिए कौन है स्थिति कौन आम को किसी पचारुन आम संसार उजाड़ी आम दुकान घर भांगीदे आम जीवन नष्ट आम कौन भूल थी कही पारू ना दुकान करी मोर भेर स्टोर भी थी मोर 500,000 टकर मोर जिनस अचानक रात अति आसिक भांगीदे जति आमे किसी राजनीतिक दल नहीं भांगी कि विराट बड़ खाल थिला जेतु सुरेश चंद्र जेना जगन्नाथ प्रधान ये निजे खाल को बतिक आम को व्यवसाय संगे सहयोग करते व्यतीत आम को कई ये सहयोग कर आग जगन्नाथ भजन जितवा पर सुरेश चंद्र जेना कॉर्पोरेट जीति सी आम मान सा सब हाट रेटी से आम मानक तैदान कर किभली भाव में व्यवसायी मानक अंटा भांगी जा जो मैंने निजर जीवन जीविका कथा एउठु यही दुकान उपर भरोसा करुले से आज जीवन जीविका उजुड़ जाए ना जे आपण कौन एम राजनीतिक हिंसा है कौन एमती शत्रुता सृष्टि आपण मैंने भूल कौन कले एत संख्यार पर उजाड़ी देले दुकान भांगी देखु ये पूरा नियर बाय जाए म्युनिसिपालिटी इलेक्शन ए मुख्यतः यही म्युनिसिपालिटी इलेक्शन को आक्रोश करी प्रकार परिस्थिति आज सृष्टि ए ए आम 33 नंबर वार्डर जे जीति बीजेपी प्रार्थी आउ आप तो जानते हैं मेयर जी थे आम मेयर जीते बीजेडी से स्वच्छ भाव में कही आम सबू दलर कॉर्पोरेटर मानक नहीं कि आम हूँ हाथ को हाथ मिले कि आम भुवनेश्वर डेवलपमेंट करूँ एटा हूँ प्रथम नमूना भुवनेश्वर डेवलपमेंटर यही देखते भुवनेश्वर डेवलपमेंटर प्रथम नमूना ए प्रकार राजनैतिक राजनैतिक ये तो कलुषित राजनीति ए प्रकार चिंताधारा नहीं कि लक्ष ये देखते पाँच सौ दुकानी ताक जी प्रत्येक घर प्रत्येक घर चारिज लेखा मेम्बर था पांच को 2000 लोकंर प्रतिदिन पेट पाषण होता पेट को दाना जाऊला यही व्यवसाय करके किए माछ दुकान करता किए पर दुकान करता किए बुटिक करता किए स्टेसनारी दुकान कर विभिन्न प्रकार ये आखपाख अंचल पूरा समुदाय अंचल ये 10,000 लोक ये मार्केट उपर निर्भर करती सका आसती अच्छा मु गोटे कथा कह सरकार कौन एथर रेवेन्यू जेनेट हो कौन जी एस टी पाने जड़े लोक गाड़ी नहीं आसे गाड़ी तेल पड़े जी एस टी दिखे जड़े व्यवसायी जैक जी एस टी दौर जड़े लोक प्रति मुहूर्त जी एस टी चलते प्रति मुहूर्त गोटे डायरेक्ट टैक्स अच्छे गोटे इनडायरेक्ट टैक्स इनडायरेक्ट टैक्स सब मुहूर्त समस्त दे चलते ये विभिन्न प्रकार उपाय सरकार रेवेन्यू जेनेट करता कौन तर क्षति है यहाँ गोटे खात थी खाल थी आम देखिए बुर पोखरी कई टाटे देना एम श्रमर सुर भाई श्रम गंगा भाई श्रम से भाईना श्रम एम श्रम समस्त एकत्रित होती एटार मार्केटा था गोटे थी से किसी पर दुकानी से भांग भंगाला एटी आसिक स्थापन करागला रोड सैड हाँ बसइले गोटे ये करके श्रम डेवलप करागला गोटे मार्केट कम्प्लेक्स मार्केट कम्प्लेक्स करागला विभिन्न लोक मैंने पार्टीसीपेट कले आसिक यही आखपाख अंचल केसुरा एपट सब सैड्रु बात सैड्रु से आसिक सका पर आसती ठूल करती ठूल करके बिकी जाती बिकी 10:00 12:00 बेले जाती
ସେମାନେ ତାଙ୍କର ଯାହା ପଇସା ହେଲା ସେମାନେ ତାଙ୍କର ଜୀବନ ମାନେ ତାଙ୍କର ପରିବାର ପୋଷଣ ପାଇଁ ଯାଆନ୍ତି। ଏବେ ଭାଙ୍ଗିଦେବା ପରେ ତାଙ୍କର ଅସୁବିଧା କ'ଣ ହେଲା? ଏଇଠି ତ ଦୋକାନ ଥିଲା, ଆଉ କିଛି ପ୍ରୋଜେକ୍ଟ ହବ? କେବଳ କେବଳ ହେଉଛି ରାଜନୈତିକ ଆକ୍ରୋଶ। ଦେଖନ୍ତୁ ଏଠି ରାଣୀ ମହୁମାଛି ଅଛନ୍ତି, ରାଣୀ ମହୁମାଛି କେହି ଆଗକୁ ଆସୁନାହାନ୍ତି। ସବୁ ତାଙ୍କ ପୁଲିସ ପ୍ରଶାସନ ପଟେ, କମିଶନର ତାଙ୍କ ହାତର, ବିଡ଼ିଏ କମିଶନର ତାଙ୍କ ହାତର, ମ୍ୟୁନିସିପାଲିଟି ମ୍ୟୁନିସିପାଲିଟି କମିଶନର। ଆଚ୍ଛା ଦେଖିଲେ ଭୁବନେଶ୍ୱରର ଭୁବନେଶ୍ୱରର 423ଟା ବସି ଅଛି, ଏମିତି ମାର୍କେଟ ଶହ ଶହ ମାର୍କେଟ ଭୁବନେଶ୍ୱର ଅଛି। କାହିଁକି ଏଇ ପର୍ଟିକୁଲାର ମାର୍କେଟକୁ ଫୋକସିଂ କରୁଛନ୍ତି ଗଭର୍ଣ୍ଣମେଣ୍ଟ? କ'ଣ ପାଇଁ ଏଇ ମାର୍କେଟକୁ ବାରମ୍ବାର ବାରମ୍ବାର ଫୋକସିଂ କରୁଛନ୍ତି? ଏଇ ଗଭର୍ଣ୍ଣମେଣ୍ଟ ଜମିରେ ଅଛି, ଏଇ ଗଭର୍ଣ୍ଣମେଣ୍ଟ ଜମିରେ ଆପଣ ଦେଖୁଥିବେ। ପୁରା ପ୍ରଥମ ଆକ୍ରୋଶର ଶିକାର, ପ୍ରଥମ ଆକ୍ରୋଶର ବିଏମ୍ସି ପାଇଲା ପରେ ପ୍ରଥମ ଆକ୍ରୋଶର ଶିକାର ଏଇ ଆମର ଏଇ ଝାରପଡ଼ା ମାର୍କେଟ ହେଲା। ଆଉ ୟା ପୂର୍ବରୁ ଇଏ ତାଙ୍କର ଆମର କ୍ଷତି କ'ଣ କରୁଥିଲୁ? ଆମେ ସମସ୍ତେ ପଇସା ଦେଇଥିଲୁ, ଆମେ ସମସ୍ତେ ପଇସା ଦେଇକି ପାର୍ଟିସିପେଟ୍ କରିଥିଲୁ, ଆମେ ସବୁ ଘର କରିଥିଲୁ। ମୁଁ ଆଜ୍ଞା 5 ଲକ୍ଷ ଟଙ୍କା ଲୋନ୍ କରିଛି ୟୁନିଅନ୍ ବ୍ୟାଙ୍କରୁ, କହିଲେ ମୁଁ ଏଠି ବୁଟିଂ କରିଥିଲି। ଭାଇନା ଜାଣିଛନ୍ତି ମୁଁ ବହୁତ ପଇସା ଖର୍ଚ୍ଚ କରିଥିଲି, ସମ୍ପୂର୍ଣ୍ଣ ଧ୍ୱଂସ ହେଲା, ମୁଁ ଶୁଣ ଲୋନ୍ କେମିତି ଶୁଝିବି? କରୋନା ମହାମାରୀ ଗଲା, କରୋନା ମହାମାରୀ ପରେ ଲୋକ ଟିକିଏ ଅଣ୍ଟା ଭିଡ଼ିଲା ବେଳକୁ ଯେମିତି ଗୋଟେ ତୋଫାନ ଆସେନି, ଗୋଟେ ଆସେ ଯେଉଁଟା କହନ୍ତି ଏଠି ଏ ହଁ ତୋଫାନ ଆସେ, ଯେଉଁଟା ସାଇକ୍ଲୋନ୍ କହିଲେ ହେବନି, ସାଇକ୍ଲୋନ୍ରେ ଯେମିତି ଆସେ ଗୋଟେ ମିନିଟ୍ରେ ଧ୍ୱଂସ କରିକି ପଳେଇଯାଏ। ଇଏ ସେଇରକମ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ହେଉଛି ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଆସିଲା ଗୋଟେ ମିନିଟ୍ରେ, କାହାକୁ କିଛି ଇନଫର୍ମେସନ୍ ନାହିଁ। ସନ୍ଧ୍ୟାବେଳେ ଆସିଲା ଏଡ଼ିକି ଟେ ମାଇକ୍, କାଲି ଦୋକାନ ଭଙ୍ଗା ହେବ, କାଲି ଦୋକାନ ଭଙ୍ଗା ହେବ, ଟିକେ ଟିକେ କହିଲେ କିଏ ଶୁଣିଲେ, ଅଧା ଶୁଣିଲେ, କିଏ ଶୁଣିଲେନି। ମୁଁ ଆସିଥିଲି ଏଠିକି ନା ଦୋକାନ ଭଙ୍ଗା ଭାରି, କ'ଣ ଦୋକାନ ଭଙ୍ଗା ହେବ? ହଉ ଦେଖିବା ସକାଳୁ, ହଉ ଦେଖିବା 10ଟା ପର୍ଯ୍ୟନ୍ତ ଟାଇମ୍ ଦେଲେ, ସକାଳ 5ଟାରେ ଆସିକି ଡଜନ ଲଗେଇଦେଲେ ଭୋର ଭୋର, କୌଣସି ଟିକେ ଜିନିଷ ଯେ ବର୍ତ୍ତମାନ ଆପଣମାନେ ମେୟର ଜିତେଇଲେ, ଏଠି ବିଧାୟକ ବି ଅଛନ୍ତି, ଲୋକଙ୍କର ସମସ୍ୟା ହେଲା, ଲୋକଙ୍କର ଅସୁବିଧା ହେଲା, ସେମାନଙ୍କର ସମ୍ବେଦନଶୀଳତା ନାହିଁ, ସେ ଆସିକି ଟିକେ ଆପଣଙ୍କୁ ଭେଟିବେନି, ଆପଣଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଅଛି ନା ନାହିଁ? ସେମାନେ କେହି ଅଛି ନାହାନ୍ତି, ବିକଳ୍ପ ବ୍ୟବସ୍ଥା କିଛି କରୁନାହାନ୍ତି ବର୍ତ୍ତମାନ। ଆମର ପ୍ରେଜେଣ୍ଟରେ ଯିଏ ଜିତିଲେ ଧରିତ୍ରୀ ଜେନା, ବଟ୍ ସେମାନେ ତ ପାଇନାହାନ୍ତି ପାୱାର ବି, ସିଏ ତାଙ୍କ ହାତରେ କିଛି ନାହିଁ। ବର୍ତ୍ତମାନ ଜଗନ୍ନାଥ ବାବୁ ଆସିଲେ, ସେଇମାନେ ହିଁ ଆମକୁ ଆସିକି ସାହାଯ୍ୟ କି ସମନ୍ୱତ କରି ଡାକୁଛନ୍ତି, କିନ୍ତୁ ଆଉ କେହି ନାହାନ୍ତି, କେଉଁ ମେୟର ନାହିଁ କି କେଉଁ ପ୍ରଶାସନ ନାହିଁ। ପ୍ରଶାସନ ଓଲଟା କିଛି ନ କହିକି ରାତି 4ଟାରୁ ଭଙ୍ଗଉଛି। ଆପଣ ଲାଗିଲା କି ଯେ ଏଇ ଲୋକଙ୍କ ସହିତ ଆପଣ ମିଶିଲେ ବୋଲି ଏମିତି ଅସୁବିଧା ହେଉଛି? ଏଇଟା 100% ଆଜ୍ଞା, ଏଇଟା 100% ହେଉଛି, ଆମେ ତାଙ୍କ ସହିତ ନାହୁଁ ବୋଲିକି ସେ ଏଇଟା କମ୍ପଲସରି ଲାଗିକି ଭାଙ୍ଗିଛନ୍ତି। ଫେରିବେ ଆପଣ ପାଖକୁ, ଯେ କୁହାଯାଏ ଯେ ଯେତେବେଳେ ସରକାରୀ ଜମିରେ ହୋଇଥିବା ଦୋକାନ କିମ୍ବା ଅନ୍ୟ ବସ୍ତି ଉଚ୍ଛେଦ ହେବ, ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଦେବେ, ଏବଂ କାହିଁକି ଉଚ୍ଛେଦ କରାହେଉଛି ଆପଣଙ୍କୁ କାରଣ କହିବେ। କିନ୍ତୁ ବଡ଼ କଥା ହେଉଛି ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ବିକଳ୍ପ ବ୍ୟବସ୍ଥା ଦେଲେ ନାହିଁ, ଆପଣଙ୍କୁ କୌଣସି ପ୍ରକାର ସୂଚନା ଦେଲେନି ଯେ ଆପଣ ଆଉ କେଉଁଠିକି ଯିବେ? ବିଡ଼ିଏ ଆଉ ବିଏମ୍ସି ଆମ ସହିତ ଆସିକି ସର୍ଭେ କରିଥିଲେ, ଆମକୁ ଆସିକି କହିଲେ ଯେ ବର୍ତ୍ତମାନ ଆମେ ତୁମକୁ ଥଇଥାନ କରିବୁ, ଆଉ କର୍ପୋରେଟର ସହିତ ସୁରେଶ ଚନ୍ଦ୍ର ଜେନା ସହିତ କଥା ହେଲେ, କହିଲେ ଆମେ ସର୍ଭେ କରୁଛୁ, ଆମେ ତୁମକୁ ଏଠି ଗୋଟେ ଏସି ମାର୍କେଟ କରିକି ତଳେ ଯେମିତି ହେଉ ଗୋଟେ ଓପନ୍ ମାର୍କେଟ କରିକି ଦେବୁ। କିନ୍ତୁ ଦେଖା କିଛି ଦିନ ଗଲା ପରେ ପୁଣି ଆସିଲେ ଉଚ୍ଛେଦ କରିବାକୁ, ତାକୁ ଆମେ ବିରୋଧ କଲା ପରେ ସୁରେଶ ଜେନା, ଜଗନ୍ନାଥ ପ୍ରଧାନ ଆଉ ମିଳିତ ଆମ ସମସ୍ତେ ମାନେ ବିରୋଧ କରିବାରୁ ସିଏ ସେଇଠୁ ପଳେଇଲେ। ପଳେଇଲା ପରେ ପୁଣି 6 ମାସ ପରେ ସେମାନେ ପୁଣି ଆସି ବାବାର୍ଜିକି ତାକୁ ଭାଙ୍ଗିଲେ, ଭାଙ୍ଗିବାରୁ ଆମେ ତାଙ୍କୁ କହିବାରୁ ସେ କିଛି ଶୁଣିଲେନି। ସେ ମାନେ ରାତି ଅଧାରେ ଗୋଟେ ସନ୍ଧ୍ୟାବେଳକୁ ଆସିଲେ, ଆସିକି ଯେ 5ଟା ବାଜିଛି, 5ଟା ବାଜି ସନ୍ଧ୍ୟା ପାଞ୍ଚଟାରେ ଆସିକି ସେ କହିଲେ ଯେ ଭଙ୍ଗା ହେବ 864 ନମ୍ବର ପ୍ଲଟ ଭଙ୍ଗା ହେବ, ଆଉ କିଛି କହିଲେନି। ତାପରେ ପଳେଇଲେ, ତାପରେ ରାତି 3ଟାରେ ଆସିକି ଏସବୁ କାମ ଭିଆଇଦେଲେ। ଆପଣ ଲାଗୁଛି କ'ଣ ଯେ ହଠାତ୍ ଆସିକି ଦେଲେ ତାପରେ ଭାଙ୍ଗିଲେ, କାରଣ କ'ଣ? କାରଣ ହେଉଛି ରାଜନୀତି କାରଣ, ଏଠି ଅନନ୍ତନାରାୟଣ ଜେନା ହେଉଛି ଏହାର ମୁଖ୍ୟ ଦାୟିତ୍ୱ ହେଲା। ସିଏ ଏଠି କ'ଣ କରିଛି ନା, ଏସବୁ ଯାକ ପଛପଟେ ରହି ପ୍ରଶାସନକୁ ପୋଲିସମାନଙ୍କୁ ଗୁଣ୍ଡା ସାଜେଇ ଗୁଣ୍ଡା କରି ଏଠି ଛାଡ଼ି ବର୍ତ୍ତମାନ ଏଠି ବିଏମ୍ସି ଆଉ ବିଡ଼ିଓଙ୍କୁ ହାତରେ ରଖି ଏସବୁ ଭାଙ୍ଗିଛି। ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ ଏଠି ଗୋଟେ ଛୋଟ ଗୁଜୁରାତି ଦୋକାନ ଅଛି, ତେଜରାତି ଦୋକାନ। ମୋର ମିନିମମ୍ 5 ଲକ୍ଷ ଟଙ୍କାର ଜିନିଷ ଥିଲା, ଆମକୁ ମାନେ କିଛି ନୋଟିସ୍ ନାହିଁ, କିଛି ଜଣା ନାହିଁ, କିଛି କହିନାହାନ୍ତି ଯେ ଆମକୁ ଏମିତି ଦୋକାନ ଭାଙ୍ଗିବ, କିଛି ନାହିଁ। ଆମେ ଦୋକାନରେ ବସିଛୁ, ଆମେ ଜାଣିନୁ ଯେ ସକାଳେ ଭାଙ୍ଗିବ ବୋଲି। ସକାଳୁ ଆସିଲେ ସିଧା ମାନେ ଆମକୁ ମାନେ 6ଟାରୁ ଆମକୁ ଏଣ୍ଟ୍ରି କରାଇଦେଲେନି, 3ଟାରୁ ସେ ରାତିରୁ ଟୋଟାଲି ବ୍ୟାରିକେଡ଼ କରିଦେଇଛନ୍ତି, ଆମେ ଭିତରକୁ ଆଲାଉ ନାହିଁ।
ସେ ଜିନିଷ ହେଉଛି କ'ଣ କରୁଛନ୍ତି ନ କରୁଛନ୍ତି ଆମେ କିଛି ଜାଣୁ। ତାପରେ ଆମକୁ ଟୋଟାଲି ଯେତେ ରିକ୍ୱେଷ୍ଟ କଲୁ ଆମକୁ ମାରଧର କରୁଛନ୍ତି, ଆମକୁ ପେଲା ଠେଲା କରୁଛନ୍ତି, ଧମକେଇଛନ୍ତି ଯେ ଆମେ ତୁମକୁ ଆରେଷ୍ଟ କରିଦେବୁ। ଆମକୁ ଟୋଟାଲି ବ୍ୟାରିକେଡ଼ କରି ଟୋଟାଲି ଇଏ କଲେ, ଭିତରେ ସେ ପଶିକି ସେ ତାଙ୍କର ଗୁଣ୍ଡୁଗୁଣ୍ଡା ମାନେ ଟୋଟାଲି ଆମେ ଗୋଟେ ଜିନିଷ ବି ଗୋଟେ ଉଠେଇ ପାରିବୁ ଆମେ ନା, କେମିତି କ'ଣ ଚଳିବୁ ଆମେ ମାନେ ସେ ଭଗବାନ ଜାଣିଥିବେ। କାରଣ ଜିନିଷ ହେଉଛି ଆମେ ଲୋନ୍ କରିକି ଚଳୁଛୁ, ଆମେ ଏଇଥିରେ ବି ପରିବାର ପୋଷୁଛୁ, କେମିତି କ'ଣ ଚଳିବୁ ଆମେ ପୁରା ଦୁଃଖରେ ଅଛୁ। ଆମ ଦୁଃଖ କଥା କିଏ ବୁଝିବ ଆମେ ବି ମାନେ ଜାଣିପାରୁନୁ। ଆପଣ ମେୟର ବିଧାୟକ ଏମାନଙ୍କୁ ପ୍ରଶ୍ନ କରିବେ ନା ନାହିଁ, ଆପଣମାନେ ଏବେ କ'ଣ କରିବେ ୟା ପାଇଁ? ବର୍ତ୍ତମାନ ଆଉ ବ୍ୟବସ୍ଥା ହେଇନି, ନିଶ୍ଚିନ୍ତ ପ୍ରଶ୍ନ କରିବୁନି କେମିତି? ଆମେ ତାଙ୍କୁ ବିଧାୟକ ବୋଲି ବାଛିଛୁ, ଆମେ ତାଙ୍କୁ ମେୟର ବୋଲି ବି ବାଛିଛୁ। ଆମେ ଜଣ ବାଛିଲେ ଆମ ୱାର୍ଡ଼ ବାଛିଛି, ସିଏ ଆମ ମେୟର ବୋଲି ଜିନିଷ ହେଉଛି, ସିଏ ଆମ ଦୁଃଖ ସୁଖରେ ସାଥି ରହିବେ। କିନ୍ତୁ ଏବେ ଜିନିଷ ଦେଖନ୍ତୁ, ଆମେ ଏତିକି ଅସୁବିଧାରେ ଅଛୁ, ଏତେବେଳେ ସେ ଦେଖିବାକୁ ପଦବୀ ଆସିନାହାନ୍ତି ଯେ କ'ଣ କରିବୁ ଆମେ, ଏଠି କେମିତି ଅଛୁ, କ'ଣ କରୁଛୁ, କାମ ଭାଙ୍ଗିଲା, କିଛି ଆଶ୍ୱାସନା କିଛି ବି ମିଳିନି ଆମକୁ, ଏଥିପାଇଁ କିଛି ସାହାଯ୍ୟ ନାହିଁ, କିଛି ନାହିଁ। ଅଧିକା ଆମକୁ ୱାର୍ଣ୍ଣିଂ ଦିଆଗଲା, ତୁମେ 5ଟା ସୁଦ୍ଧା ଏଇଠୁ ଜିନିଷ ଖାଲି କରିବ, ନହେଲେ ନାହିଁ ତୁମକୁ ଆମେ ଏଇଠୁ ମାନେ ଏଣ୍ଟ୍ରି କରାଇଦେବୁନୁ ବା ବ୍ୟାରିକେଡ଼ କରିବୁ। ଆପଣଙ୍କର କି ଦୋକାନ ଥିଲା? ଆମର ଥିଲା ଗୋଟେ ଗ୍ରୋସରୀ ଦୋକାନ। କ'ଣ ହେଲା ଆଜି? ଆଜ୍ଞା, କାଲି ଯେତେବେଳେ କହିଥିଲେ ଆମକୁ ଭାଙ୍ଗିବା ପାଇଁ, ଖାଲି ରାତିରେ ଆସିଲେ ମୁଁ ଫାଷ୍ଟ ଦୋକାନ କରିଥିଲି, ଇଏ ପରେ ସେ କହିଲେ କାଲି ଭଙ୍ଗା ହେବ ଆଉ ଜିନିଷ ନେଇଯାଆନ୍ତୁ। ଆଉ ଜିନିଷ ତ ନେବାର କିଛି ଉପାୟ ନାହିଁ, ଆମେ ସାଇକେଲ ଖଣ୍ଡେ ଖଣ୍ଡେ କରି ଚଳୁଥିଲୁ, ତା'ପରେ କିଛି ଜିନିଷ ଉଠାଇଲାନି, ସକାଳେ ଆସି ପହଞ୍ଚିଲା ବେଳକୁ ଆଉ ସେ ବ୍ୟାରିକେଡ଼ କରିଦେଇଛନ୍ତି। ବ୍ୟାରିକେଡ଼ କଲା ପରେ ଆଉ ଭିତରକୁ ଛାଡ଼ିଲେନି, କ'ଣ ଗୋଟେ ଜିନିଷ ଦେଖିବା କି କ'ଣ ଆଦାୟ କରିବା, କିଛି ଆଦାୟ ହେଲାନି, ପାଉଡ଼ର ଗୁଣ୍ଡ କରିଦେଇକିରି ପଳାଇଛନ୍ତି। କ'ଣ ପାଇଁ ଏସବୁ ହେଲା? ଇଏ ପୁରା ସେଇ ରାଜନୀତି ଖେଳ, ଇଏ ସିଏ ଯେ ସେ ସବୁ ବିଏମ୍ସିର ଖେଳ, ସେ ତାଙ୍କର ପ୍ରଶାସନ ତାଙ୍କର ସବୁ ଇଏ, ଆମେ ଖାଲି ଭୋଟ ଇଏ ଜିତିଥିଲେ ବୋଲିକି ସେଇ ରସରେ ସେ ଭାଙ୍ଗି ଦେଇଛନ୍ତି। ବସ୍ତି ବାସିନ୍ଦାଙ୍କ କଥା ବୁଝା ହେବ, ଉଠା ଦୋକାନୀଙ୍କ କଥା ବୁଝା ହେବ, ସରକାରୀ ଦଳ ଏ କଥା କହି କହି ଭୋଟ ଆସିଥିବା ବେଳେ ଏବେ ଯେଉଁ ସ୍ଥିତି ଉପୁଜିଛି, ଯେଉଁ ହାହାକାର ସ୍ଥିତି ଦେଖାଯାଇଛି, ତା'ର ଉତ୍ତର କିନ୍ତୁ ରଖୁନାହାନ୍ତି ମେୟର କି ବିଧାୟକ। ସିଧାସଳଖ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଜବାବ ମାଗୁଛନ୍ତି, ସେମାନଙ୍କର ପରିବାର ଚଳିବ କେମିତି, ସେମାନେ ଗୁଜୁରାଣ ମେଣ୍ଟେଇବେ କେମିତି? ମାନେ କଥା ଆସୁଛି ଯେ ଆପଣମାନେ ଏ ଅଞ୍ଚଳରେ ଏଠି ଲୋକମାନେ ଦେଖୁଛନ୍ତି ଦୋକାନ ବଜାର କରିକି ଚଳୁଥିଲେ, କିନ୍ତୁ ଅସୁବିଧା କାରଣ କ'ଣ ହେଲା? ଏଠି କ'ଣ ସରକାରୀ ପ୍ରୋଜେକ୍ଟ କିଛି ହେବ ନା? ଏ ଜାଗା ଯଦି ଆପଣମାନେ ନ ଉଠୁଛନ୍ତି, ସରକାରଙ୍କ ଉନ୍ନତି ବିକାଶରେ କିଛି ବାଧା ସୃଷ୍ଟି ହେଉଛି ନା କ'ଣ ଘଟଣା? ନାଇଁ ଦେଖନ୍ତୁ, ସରକାର ଏଠି BMC ଯେଉଁ ଆସି ସର୍ଭେ କରିଥିଲେ, BMC ଗୋଟେ ଆଉଥରେ ଯେତେବେଳେ ଇଭିକ୍ସନ୍ ପାଇଁ ଆସିଥିଲେ ଆମେ ତାକୁ ଅଟକେଇଥିଲୁ। ସରକାର ଦଳ ଏଠି BMC ଗୋଟେ କମିଟି କରିକି ସର୍ଭେ କରିଥିଲା, ସର୍ଭେ କରିକି କହିଥିଲା ଆମେ ଟୋଟାଲ ଯେତିକି ଜଣ ଅଛନ୍ତି ତାଙ୍କୁ ଏଠି ସ୍ଥାୟିତ୍ୱମୂଳକ ମାନେ ଗୋଟେ ଓପନ୍ ଖୋଲା ମାର୍କେଟ୍ କରାଯିବ। କିନ୍ତୁ ଅକସ୍ମାତ୍ ଆସିକି ରାତି ଅଧିଆ ଯେଉଁ ଭାଙ୍ଗିଛନ୍ତି, ଯେଉଁଟା କଲେ ଏଇଟା ବହୁତ ନିନ୍ଦାଜନକ, ହେଲା, ଏହାକୁ ମାନେ ଭାଷାରେ କିଛି କହିହେବନି। ଯେଉଁମାନେ ଯେଉଁ ଆକ୍ରୋଶମୂଳକ ଭାଗରେ ଆସି ଭାଙ୍ଗିଛନ୍ତି ତା'ର ଭାଷାରେ କିଛି କହିହେବନି। ଯେଉଁ ଲୋକମାନଙ୍କ ଦୁର୍ଦ୍ଦଶା ଦେଖିକି ଆମେ ବହୁତ ମାନେ ନିଜକୁ ଇଏ ଭାବୁଛୁ। ସେ ପ୍ରକୃତରେ ଏଇ ଯେଉଁ ରାଜନୈତିକ ଆକ୍ରୋଶ କ'ଣ ପାଇଁ, କ'ଣ ପ୍ରକୃତରେ ଅସୁବିଧା? ଶୁଣନ୍ତୁ, ବିଜୁ ଜନତା ଦଳ ପୁରା ଏଠି ଯେହେତୁ ବିଜୁ ଜନତା ଦଳ ଏଇ ୱାର୍ଡ଼ରେ ହାରିଯାଇଛି, ଆକ୍ରୋଶମୂଳକ ଭାବରେ ଏଇ ଜିନିଷଟାକୁ କରିଛି ବୋଲି ଆମେ ପୁରା ନିଶ୍ଚିତ। ଏହାପରେ ଆପଣମାନେ କ'ଣ କରିବେ? ଉଠାଇଦେଲେ କ'ଣ ଆଜି ହଁ ବିକଳ୍ପ ତ ନିହାତି, ଗରିବ ଲୋକମାନଙ୍କ ପାଇଁ ଆମେ ଚାହୁଁଛୁ BDS ସହିତ ମାନେ ବସିକି ଇଏ କରିବେ। ଗରିବ ଲୋକମାନେ ଯେଉଁମାନେ ତାଙ୍କ ଭରଣ ପୋଷଣ ନିହାତି ଆବଶ୍ୟକ ଦରକାର, ସେମାନେ ବହୁତ ନହେଲେ ବହୁତ ତାଙ୍କର କ୍ଷତି ବି ହେଇଛି, ତାଙ୍କର ଭରଣ ପୋଷଣ ଦରକାର। ମାନେ ଆପଣଙ୍କର ଏଠି କି ଦୋକାନ ଥିଲା? ଆମର ଦୋକାନ, ମୁଁ ହାଟର ସେକ୍ରେଟାରୀ ଥିଲି। ଭଲ ମନ୍ଦ ଲୋକ ଯେଉଁ ଗରିବ ଗୁରୁବା ବେପାରୀ ଥିଲେ, ସବୁ ଚାଷୀ ବେପାରୀ, ମୁଁ ତାଙ୍କର ସବୁ ଭଲ ମନ୍ଦ ବୁଝେ, ତାଙ୍କୁ ଥଇଥାନ କରିଥିଲୁ। ଏ ଅଞ୍ଚଳରେ ଏ ଏରିଆଟା ଥିଲା 30 ଫୁଟ ଖାଲ ଆମେ ପୋତିଛୁ। ସୁରେଶ ଚନ୍ଦ୍ର ଜେନା କର୍ପୋରେଟର ଥିଲା BJP ଜଗନ୍ନାଥ ପ୍ରଧାନ, ଏସବୁ ଆମକୁ ସପୋର୍ଟ ଦେଇଥିଲେ। ଯେହେତୁ ସପୋର୍ଟ ଦେଇଥିଲେ, ଏ ହାଟଟା ଯେତେବେଳେ ଏ ଅଞ୍ଚଳକୁ ପୁରା 5,000-10,000 ଲୋକ ଡେଭଲପ୍ ହେଲା, ଏ ହାଟଟା ଉନ୍ନତି ହେଲା। ଉନ୍ନତି ହେବା ପରେ ଯେତେବେଳେ BJP ପତାକା ଏ ହାଟରେ ଗୋଟାଏ ମରା ହେଇଗଲା, ସେହେତୁ BJD ବାଲା ଭାଙ୍ଗିବାକୁ ଥୟଗଲେ। କାହିଁକି ନା, ଯେହେତୁ BJD ମାନେ ଏମାନେ ସବୁ BJP ବାଲା ବସେଇଥିଲେ, ଜଗନ୍ନାଥ ପ୍ରଧାନ ସୁରେଶ ଚନ୍ଦ୍ର ଜେନା 30 ଫୁଟ ଖାଲ ଏଠି ପୋତିକି ଏଠି ଆମକୁ ଥଇଥାନ କରିଥିଲେ, ଯାହାକି 5,000 ଲୋକଙ୍କର ମାନେ ପରିବାର ଏଠି ଧ୍ୱଂସ। ରାଜନୈତିକ ଛକା ପଞ୍ଜା ଭିତରେ ଆଜ୍ଞା ଏତିକି ପରିବାର ବଳି ପଡ଼ିଲେ? ନିଶ୍ଚିତ, ଡେଫିନେଟଲି 100%। ଏଇଟା ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ରାଜନୈତିକ ପୁରା ପ୍ରେସର। ଇଏ ଦେଖନ୍ତୁ, ଏଠି ଯେଉଁ କର୍ପୋରେଟର ଥିଲେ ଆମର BJP ସିଏ ଏଠି ଜିତିଲା ପରେ ତାଙ୍କର
ତାଙ୍କ ପ୍ରେସର ସେମାନେ ଭାଙ୍ଗିଲେ ଆଉ କ'ଣ, ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ପ୍ରେସର। ଆଜ୍ଞା ୟା ଭିତରେ ମୁଁ ଜଣେ ପୋଲିସ ବାଲାଙ୍କ ସହିତ କଥା ହଉଥିଲି, ମୁଁ କହିଲି ଆଜ୍ଞା ଏମିତି କାହିଁକି ସଡନ୍ ଡିସିସନ୍ ନେଲେ ନା, ସେ କହିଲେ ଆମକୁ ବହୁତ ପ୍ରେସର ହେଉଛି, ବହୁତ ପ୍ରେସର ମାନେ ଏମିତିକି ରାଜନୈତିକ ଉପର ଉପର ପ୍ରେସର ହେଉଛି, ସେ କହିବାର କଥା ଉପରୁ ଆମକୁ ବହୁତ ପ୍ରେସର ହେଉଛି, ଏମିତିକି ରାତିର ରାତି 2-3 ବେଳୁ ପୁରା କଣ୍ଟିନ୍ୟୁଅସ୍ଲି ଅପ୍ ଟୁ ମର୍ଣ୍ଣିଂ ପର୍ଯ୍ୟନ୍ତ ତାଙ୍କୁ ପ୍ରେସରରେ ପୁରା ଇଏ ହେଉଛି, ସେଇଥିପାଇଁ ଆମେ ପୁରା ବ୍ୟସ୍ତ ହେଇକି ଆସୁଛୁ, ଆମେ ଭାଙ୍ଗିକି ହିଁ ଯିବୁ, ଆଉ ସେଥିପାଇଁ ଗୁଣ୍ଡ ହେଇଗଲା ଆଉ କ'ଣ। ଆପଣ ଦେଖୁଛନ୍ତି ସମୟ ଦେଲେ ଜିନିଷପତ୍ର ଉଠିବା ପାଇଁ, କିଛି ସମୟ ନାହିଁ, କିଛି ସମୟ ନାହିଁ, କହିଥିଲେ 10 ବେଳେ ଭଙ୍ଗା ହେବ, ଆସିକି ଭାଙ୍ଗିଲେ 5, 5 ବେଳକୁ ଡୋଜର ଆସିକି ଲାଗିଗଲାଣି, ଆମେ କିଛି ଜିନିଷ କାଢ଼ୁନୁ କୌଣସି ଟିକେ। ସେ ଜଣେ ମୋର ଜଣେ ଭାଇ ଅଛନ୍ତି, ସେ ଯାଇଛନ୍ତି ପ୍ରଶାନ୍ତି ନୀଳମ ସାଇବାବା, ସିଏ ମୋତେ ସକାଳୁ 6 ଫୋନ୍ କରୁଛନ୍ତି, ପଣ୍ଡାବାବୁ ଆମ ଲାଇନ୍ କ'ଣ ଭଙ୍ଗା ହେବ, ମୁଁ କିନ୍ତୁ ଭଙ୍ଗା ସରିଲାଣି ଅଲରେଡ଼ି, ଇଲେକ୍ଟ୍ରିକାଲ ଦୋକାନ ତାଙ୍କର କିଛି ଟିକେ ବି ଟୁକୁରା ବି ଜିନିଷ ନାହିଁ, ଏମିତି କେତେଟା ଦୋକାନ ଅଛନ୍ତି, ବହୁତ ଦୋକାନ ଅଛନ୍ତି, କିଛି ଟିକେ ନାହିଁ। ଇଏ ସବୁ ରାଜନୈତିକ ଖେଳ, ଏ ରାଜନୀତିକ ପୁରା ରାଜନୀତିକକୁ ନେଇକି ହିଁ ଏଇଟା ଚାଲିଛି। ଆଉ ଏବେ କ'ଣ କହିବ, ଯେଉଁ ଲୋକ ଏବେ ନାହିଁ, ଯାହାର ଜିନିଷପତ୍ର ନଷ୍ଟ ହେଇଗଲା, ସେ ଲୋକ କ'ଣ କରିବ, ଆଉ ଭାଗ୍ୟକୁ ଆଜିକି ରହିବ, ଆଉ କ'ଣ କରିବ, ଏଇଟା ଆଉ କ'ଣ, ଆଉ କ'ଣ ଅଛି, ଆଉ ଉପାୟ କ'ଣ ଅଛି, ଏ କିଛି ଉପାୟ ନାହିଁ। ୟା ପରେ ଆମେ ଆମେ ବିଏମ୍ସିକି ନିବେଦନ କରିବୁ, ଆଉ ସରକାରଙ୍କୁ ନିବେଦନ କରିବୁ, ଆମକୁ କେମିତି ଥଇଥାନ କରନ୍ତୁ, ତାଙ୍କ ଦୟା କ'ଣ କରିବେ, ଆମେ ତ ଆମେ ଆଶା କରିନୁ, ଏସବୁ ହେଇପାରିବନି, କାରଣ ଆଉ ଦେଖନ୍ତୁ ଏଇଟା ଗଣତନ୍ତ୍ର ଶାସନ, ଗଣତନ୍ତ୍ରରେ ଆମର ଭୋଟ ଦେବାର ଅଧିକାର ଅଛି, ମୁଁ ବିଜେପିକି ଦେମି, ସିଏ ବିଜେଡ଼ିକି ଦେବେ, ସେ ସିପିଏମ୍କୁ ଦେବେ, ଆମେ ଏଠି ଯେ ମାର୍କେଟଟା ଯେହେତୁ ଗୋଟେ ବ୍ୟାଟ୍ସମ୍ୟାନ୍ ହେଇକି ଚାଲିଥିଲା, ଆମେ ମ୍ୟାକ୍ସିମମ୍ ଲୋକ ଆମେ ବିଜେପିକୁ ଭୋଟ ଦେଇଛୁ, ତା'ମାନେ ବିଜେପିକୁ ଭୋଟ ଦେଲେ କ'ଣ ଆମେ ଆମ ଦୋକାନ ଭଙ୍ଗା ହେବ, ଏଇଟା ହେଉଛି ନବୀନ ସରକାରଙ୍କର ଏଇଟା ଗୋଟେ ଗୁଣ୍ଡାରାଜ, ଏଇଟା ଗୋଟେ ଜ୍ୱଳନ୍ତ ପ୍ରମାଣ, ସାରା ଓଡ଼ିଶା ଦେଖୁ, ବର୍ତ୍ତମାନ ସାରା ଓଡ଼ିଶା ଦେଖୁ ନବୀନ ସରକାରଙ୍କର କି ପ୍ରକାର ନୀତି, କରୋନା ଯାଇଛି, ଲୋକ ଅଣ୍ଟା ଭାଡ଼ି ବିଛନ୍ତି, ତା ପରିପ୍ରେକ୍ଷୀରେ ଏଇ ଏଇ ଟିକିଏ ଅଣ୍ଟା ଭିଡ଼ିଲା ବେଳକୁ ଲୋକଙ୍କ ଉପରେ ପ୍ରେସର ଭାଙ୍ଗ। ଏପଟର ମେୟର କହିଛନ୍ତି ସମସ୍ତେ ମିଳିମିଶିକି କାମ କରିବା, ଭୁବନେଶ୍ୱରକୁ ଡେଭଲପ୍ କରିବା, ଏଇଟା ହେଉଛି ଡେଭଲପମେଣ୍ଟ, ଆଉ କ'ଣ କହିବୁ। ବିକଳ୍ପ ଦେବେ ନାହିଁ ବୋଲି ମୋର ଆଶା, କାହିଁକି ଆପଣଙ୍କୁ ଇଏ ପୂର୍ବରୁ କହିଥିଲି ଯେ କି ଆମେ ଯେଉଁ ବିଜେପି ଦଣ୍ଡାଟା ଧରିକି ଉଡ଼େଇଛୁ, ଯାହାଦ୍ୱାରା ଆମେ ବଳି ପଡ଼ିଛୁ, ବର୍ତ୍ତମାନ ପୋଲିସ ଆପଣଙ୍କ ଆଗରେ ଏଇ କହିଦେଇକି ବୁଲିଲେଣି, 5 ସୁଦ୍ଧା ଆପଣଙ୍କ ସମାନ ଭାଙ୍ଗି ତ ଦେଲେ, ସମାନ ଉଠାଇବାକୁ 5 ଟାଇମ୍ ଦେଇଛନ୍ତି, 5 ସୁଦ୍ଧା ନହେଲେ ବ୍ୟାରିକେଡ୍ କରିବେ, ଜବରଦସ୍ତି ଜିନିଷ ବି ନେଇଯିବେ, ଆଉ ଆମମାନଙ୍କ କ'ଣ ଆଉ ଅଧିକାର ଅଛି, ଆମେ କରିପାରିବୁ ଯାହା ଜଣେଇବୁ ଆପଣମାନଙ୍କ ଥ୍ରୋରେ, ମିଡ଼ିଆ ଥ୍ରୋରେ ଆମେ ଜଣାଉଛୁ, ଆମକୁ କେଉଁଠି ଥଇଥାନ କରନ୍ତୁ, ଆଶା ରଖୁଛନ୍ତି ଆପଣମାନଙ୍କ ଉପରେ, ବଟ୍ ତାଙ୍କ ଉପରେ ନାହିଁ ଆମର। ମୋର ଟିଫିନ୍ ସେଣ୍ଟର ଥିଲା, ମୋର 8 ହେବ ଏ ଦୋକାନରେ ମୁଁ ପ୍ରଥମ ଟିଫିନ୍ ସେଣ୍ଟର କରିଥିଲି, ଆଉ ଏଇଟା ବହୁତ ବଡ଼ ଗାଡ଼ିଆ ଥିଲା, ଗାଡ଼ିଆ ଥିବା ସହିତ ସୁରେଶ ଚନ୍ଦ୍ର ଜେନା ଆଉ ଜଗନ୍ନାଥ ପ୍ରଧାନ ମିଳିତ ଉଦ୍ୟମରେ ଏ ପୋଖରୀକୁ ପୋତା ହୋଇଥିଲା, ପୋତିଲା ପରେ 500 ପାଖାପାଖି ଆମେ ବ୍ୟବସାୟୀ ଏକତ୍ରିତ ହୋଇ ଆମେ ଏଇ ଅନୁଷ୍ଠାନକୁ ଚାଲିଥିବା ଫଳରେ ଯେଉଁଟାକି ରାଜନୀତିର ଆକ୍ରୋଶ ହୋଇକି ଆମ ହାଟଟିକୁ ଭାଙ୍ଗି ଦିଆଯାଇଛି, ଆଉ ଯେଉଁଟାକି ଆମକୁ ନୋଟିସ୍ ନାହିଁ କି ମାନେ ଆମକୁ କୌଣସି ମାନେ ପ୍ରଚାର ବି ଜଣାଇ ନାହାନ୍ତି, ଯେଉଁ ପ୍ରଚାର ବି କାଲି ସନ୍ଧ୍ୟା ସମୟରେ କରିଥିଲେ ସମସ୍ତେ ଜାଣିପାରିନଥିଲେ ରାତି ସମୟଟା, କିଛି ଲୋକ ସକାଳେ ଦୋକାନ ଖୋଲନ୍ତି, କିଛି ଲୋକ ରାତିରେ ଖୋଲନ୍ତି, ତେଣୁକି ଏଇ ଅସୁବିଧା ହେଇଛି, ଆମକୁ କିଛି ସମୟ ଦେଇନାହାନ୍ତି, ଆମକୁ 4:40 ସମାନ ସମୟରେ JCB ଆସି ତାଙ୍କ ପ୍ରଶାସନ ଲୋକ ପୋଲିସ ଆସି ସମସ୍ତ ଲୋକଙ୍କୁ ହଟାଇ ଦୋକାନ ଦେବ ଭାଙ୍ଗିଦେଲେ। କାଲି ଆସିଲେ 7 ରାତିରେ ଆସିଲେ, 7 ରାତିରେ ଆସିକି ପୁରା ସ୍ଲୋ ସାଉଣ୍ଡରେ କହିକି ଗଲେ କାଲି ଦୋକାନ ଭଙ୍ଗାଯିବ, ଦୋକାନ ଭଙ୍ଗାଯିବ, ଦୁଇଥର କହିକି ତାଙ୍କର ସେ ପଳେଇଲେ, କିଏ ଶୁଣିଛି କି ନ ଶୁଣିଛି କେହି ବି ଶୁଣିନାହାନ୍ତି। ତାପରେ 4:00 ପୋଲିସ BMC BDO ସମସ୍ତେ ଆସିକି କାହାକୁ କିଛି ନ କହି ବ୍ୟାରିକେଡ଼ ଘୋଡ଼ାଇ ଦେଇ ତାଙ୍କର ପୋଲିସ ପ୍ରଶାସନ ରଖିକି ତାଙ୍କର ସେ ମନ ଇଚ୍ଛା ଭାଙ୍ଗି ଦେଇକି ଗଲେ, କିନ୍ତୁ ଆମର ତ ଜୀବନ ନଷ୍ଟ ହେଲା, ଆମର ତ ଗଲା, ଆମର ସବୁକିଛି ଗଲା, 5-5 ଲକ୍ଷ ଟଙ୍କା ଜିନିଷ ନଷ୍ଟ ହେଲା, ଆମକୁ ଏପର୍ଯ୍ୟନ୍ତ କେହି ବି ନା ବିଧାୟକ ନା MLA ନା ପ୍ରଶାସନ ଆମକୁ କେହି ବି ହେଲେ ପଚାରିଲେନି, ଏପର୍ଯ୍ୟନ୍ତ ଆମେ ନା ଖାଇଛୁ ପିଇଛୁ ଆମକୁ କେହି ବି ହେଲେ ପଚାରିଲେନି। MLA ବିଧାୟକ ଅନନ୍ତ ନାରାୟଣ ଜେନା, ତାକୁ ଆମେ ଠାକୁର ବୋଲି ଭାବୁଥିଲୁ, ସେ ବାହାରିଲା ପଥର, ନିହାତି ପଥର, ସେ ପଛରେ ଥାଇ ସବୁ ଖେଳ ଖେଳୁଛି ଆଗରେ। ମୁଁ ତ ଏତିକି କହିବି, ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ଭାଙ୍ଗି ଦିଆଗଲା ତାହେଲେ ବର୍ତ୍ତମାନ ସେଠି ଯେଉଁ ବାହାଘର ଚାଲିଛି, ଜେଲ୍ ସାମ୍ନାରେ ଯେଉଁ ପଡ଼ିଆଟା, ସେଟା ତ ଗଭର୍ଣ୍ଣମେଣ୍ଟ ଜାଗା ନା, ଆମେ ଦାବି କରୁଛୁ ସେଇ ଜାଗାରେ ଆମକୁ ହାତ କରିବାକୁ ଦିଆଯାଉ।
ଆମେ ଦାବି କରୁଛୁ ଆମକୁ ସେଇ ଜାଗାରେ ହାଟ କରିବାକୁ ଦିଆଯାଉ। ସେଇଟା ତ ଗଭର୍ଣ୍ଣମେଣ୍ଟ ଜାଗା ନା, ସେଠି ବାହାଘର ହେଉଛି, ଭୋଜିଘର ହେଉଛି, ଦୁର୍ଗା ମଣ୍ଡପ ପୂଜା ହେଉଛି, ସେ ଜାଗାରେ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ ଆମକୁ ସେଇ ଜାଗାରେ ଦିଆଯାଉ, ଆମକୁ ସେଇ ସେଇ ଜାଗାରେ ଆମକୁ ଦିଆଯାଉ, ଆମକୁ ସେଇ ଜାଗାରେ ଦିଆଯାଉ। ରାଜନୈତିକ ଆକ୍ରୋଶରେ ବଳି ପଡ଼ିଛି ଶହ ଶହ ପରିବାର। ଏଠି ପ୍ରଶ୍ନ ଆସୁଛି, ରାଜନୀତି ଛକା ପଞ୍ଜା ଅଛି କିନ୍ତୁ ଶହ ଶହ ପରିବାରର ଦୋକାନ ଭାଙ୍ଗି କାହିଁକି ଏଭଳି ନିଷ୍ପତ୍ତି ନେଲା ବିଏମ୍ସି ବିଡିଏ, ଏବଂ ବିଧାୟକଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସୁଛି, ଯଦି ଏକଥା ସତ ହୋଇଥାଏ ତାହେଲେ ଜଣେ ଜନପ୍ରତିନିଧି କିଭଳି ଏଭଳି ଷଡ଼ଯନ୍ତ୍ର କରିପାରନ୍ତି ଆଉ ଏତେ ସାଂଘାତିକ ଖେଳ ସାଧାରଣ ଲୋକଙ୍କ ସହିତ ଖେଳିପାରନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପୁଣି ଥରେ ଫେରିବା, ଏବଂ ସେ ଦୋକାନୀମାନେ ଆଜି ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି ଏବଂ ଜବାବ ମାଗୁଛନ୍ତି। ହୁଏତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ଆମେ ଭିନ୍ନ ଭିନ୍ନ ଜାଗାରେ ଦେଇପାରୁ, କିନ୍ତୁ ଉନ୍ନତି ବିକାଶରେ କାହିଁକି ଆମେ ବାଧା ସାଜିଲୁ, ଆମ ପାଇଁ କାହିଁକି ବିପକ୍ଷ ବ୍ୟବସ୍ଥା କରାଗଲା ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣଙ୍କର ବିଡିଏ ସହିତ ଆଲୋଚନା ଚାଲିଛି ଯେ ପ୍ରକୃତରେ ଏଯାବତ୍ ଆପଣଙ୍କୁ କୁହାଗଲା ନା ନାହିଁ ଯେ ଆପଣଙ୍କ ପାଇଁ ଆଉ କେଉଁଠି ଜାଗା ଅଛି ଦେବେ କି କ'ଣ କଥା? ନା ନା, କୌଣସି ପ୍ରକାର ଆଲୋଚନା କରିବାକୁ ଡାକି ନାହାନ୍ତି। ଆଜି 4 ବେଳକୁ କହିଛନ୍ତି ଯେ ଆସିକି ତୁମେ ଦେଖା କର, ଏପର୍ଯ୍ୟନ୍ତ କୌଣସି ପ୍ରକାର କେଉଁଠି ବସିବୁ କ'ଣ କରିବୁ, ଏତେ 500 ଦୋକାନ ଘର ସବୁ ଭାଙ୍ଗିଗଲା, ଗରିବ ଲୋକ ସବୁ ମାନେ ଲୋନ୍ କରିକି ଚଳୁଥିଲେ, କେମିତି ଚଳିବେ? ପ୍ରଶାସନ ବି ଆମକୁ ଦିନେ ବି ଅବଗତ କରାଇଲାନି ଯେ ନାହିଁ ତୁମେ ଆଉ କେଉଁଠି ତୁମକୁ ଦେଉଛୁ କି ନୂଆ କରିଦେବୁ କି ତୁମେ ପଛରେ ଘର କରାଇଲେ ତୁମେ ଏଠି ବସିବ ଆସିକି, ସେ ନ କରି ଏସି ମାର୍କେଟ କହି ବିଭିନ୍ନ ପ୍ରକାର ମିଛ ଆଳପ ଦେଖାଇ ପ୍ରଶାସନ ଏଠି ମାନେ ପୋଲିସ ଗୁଣ୍ଡା ବିଡିଏ ବିଏମ୍ସିର ମିଳିତ ମଞ୍ଚରେ ପୋଲିସ ଗୁଣ୍ଡା ସାଜି ଆଜି ରାତି 3 ଆସି ଏଠି ଭାଙ୍ଗି ଦେଇଛି। ଆପଣମାନେ ଆଉ ଆଶା ରଖିଛନ୍ତି ନା ନାହିଁ ଯେ ଆଉ ହେଇପାରିବ? ଡିସିପି ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ଆପଣ ଫଳପ୍ରଦ ପାଇବ ଯେ ଆପଣମାନଙ୍କୁ ଦେବୁ, ତଥାପି ସେମାନେ ତ ଶାସକ ଦଳର ନେତୃତ୍ୱରେ ଚାଲୁଛନ୍ତି, ସେଥିପାଇଁ କିଛି କହିହେଉନି। ଏବେ 4 ବେଳକୁ ଜାକିଛନ୍ତି ବିଡିଏ ଅଫିସ କି, ଏବେ ଯାହା ଆଲୋଚନା ହେବ, ଆଲୋଚନା ପରେ ଆମେ ଜାଣିବୁ, ସତ ତ ହେଇପାରିବନି, ଦେଖି ଆମେ ଆଶା ରଖିକି ଯାଉଛୁ ତାଙ୍କ ପାଖକୁ। ଆପଣ ଆଶା ରଖିଛନ୍ତି ନା ନାହିଁ? ଆପଣ ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ କହିବେ, ଠିକ୍ ହେଲା ନା ଭୁଲ ହେଲା? ଏକଦମ ଭୁଲ ହେଲା, ଏ ଗୋଟେ ଅପରାଧ ଭଳିଆ କରିଦେଲେ। ଏ ମାନେ ସର୍ଜିକାଲ ଷ୍ଟ୍ରାଇକ୍ ଯେମିତି ହୁଏ 4:00 ଇଏ ସେଇ ପ୍ରକାର ସର୍ଜିକାଲ ଷ୍ଟ୍ରାଇକ୍ ହେଲା। ଯଦି 7 ବେଳୁ ବି ଆସିଥାନ୍ତେ ଏମାନେ ସବୁ ଜିନିଷ ତ କମ୍ ସେ କମ୍ କାଢି ଦେଇଥାନ୍ତେ। ଆପଣ ଯେଉଁ କଥା କହିଲେ ଭୋଟ ଯିଏ ଯେଉଁଠି ଦେଉନା କାହିଁକି, କିନ୍ତୁ ଏ ଯେଉଁ ପନିସମେଣ୍ଟଟା ଆମେ ସବୁ ମାନେ ଯେଉଁ ଦୋକାନ ଭାଇମାନେ ସବୁ ପାଇଲେ କ'ଣ ପାଇଁ ପାଇବେ? ଭୋଟ କ'ଣ ଏଇଥିପାଇଁ ଦିଆ ହୁଏ? ତେଣୁ ଏଇଟା ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଏଇଟା ଭଙ୍ଗା ହେଲାନି, ଏଇଟା ଲୋକଙ୍କ ଉପରେ ଗୋଟେ ଦଳନ ମାନେ ଦଳିତ କରିକିରି ଜବରଦସ୍ତି ମାରିଦେଲେ ତାଙ୍କୁ। ତେଣୁ ଦୋକାନ ଭାଇମାନଙ୍କୁ ପଚାରନ୍ତୁ ତାଙ୍କ ଅବସ୍ଥା କେମିତି ହେଇଛି। ସେକ୍ରେଟାରୀ ହିସାବରେ ଆପଣଙ୍କ ଲୋକଙ୍କ ଦୁଃଖ ସୁଖ ବୁଝୁଥିଲେ, ଆଉ ଆଶା ରଖୁଛନ୍ତି ଯେ ଆପଣଙ୍କ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରାହବ? ଆଶା କାହିଁ ସେମିତି ଲାଗୁନି, ଯାହା ବର୍ତ୍ତମାନ ସେଇ ଜଗନ୍ନାଥ ପ୍ରଧାନ ଉପରେ ଆମେ ଛାଡ଼ି ଦେଇଛୁ, ସୁରେଶ ଚନ୍ଦ୍ର ଜେନା ଅଛନ୍ତି ତାଙ୍କରି ଉପରେ ଭରସା ରଖୁଛୁ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଅଛନ୍ତି, ଏସବୁ ଆମକୁ ଦେଇଥିଲେ ଆଶ୍ୱାସନା ଦେଇଥିଲେ ଏଇଭଳିଆ ରହିବ ବୋଲି, ଇଏ ଏମିତି ସଡନ୍ ଭାଙ୍ଗିବେ ବୋଲି ରାତି 4 ଆସିକି ଆମେ ଜାଣିଲୁ କେମିତି ପାରେ? ଏମିତି ଯେଉଁଠି ଯିଏ ବିଜେପି ଆଡ଼କୁ ଢଳିବ ତା ଦୋକାନ ଭଙ୍ଗା ହବ, ଏଇଟା ଏଇ ପୋଲିସଟା କହିଥିଲେ କି ଦୋକାନ ଭାଙ୍ଗିବାକୁ? କାହାକୁ କହିନାହାନ୍ତି, କିଛି କହିନାହାନ୍ତି, ଆମେ ରାତି 10 ଗଲୁ, 3 ରାତିରେ ଆସିଲାବେଳକୁ ପୁରେଇ ଦେଲେନି ଆଉ କ'ଣ, ରସି ବାନ୍ଧିକିରି ନାଠି ଆଉ ପୁରା ଭାଙ୍ଗିକି ଗୁଣ୍ଡ, ବର୍ତ୍ତମାନ 3 ସଉଦା ଆମର ଗଲା। ହଁ ଆମେ ସେଇ ଅବସ୍ଥା ଆଜ୍ଞା, ଆଉ ଟୋଟାଲ ସବୁ ଯାଇଛି, ମୋର କାଲି ମାଲ ଆଣିଥିଲି ରାତିରେ 40,000 ଆଳୁ ପିଆଜ ଦୋକାନ, କାଲି 40,000 ଆଗରୁ ଥିଲା ମାଲ, କାଲି ବି 40,000 ପୁରେଇଥିଲି, କିଛି କୁହାଗଲା ନାହିଁ ଆମକୁ, ସକାଳୁ ବି ଛାଡ଼ି ବି ଦେଲେନି, ଟୋଟାଲ ସବୁ ଭାଙ୍ଗିକି ଛିଞ୍ଛ, ତ ଗୋଟାଏ କିଛି ମିଳିଲାନି, ତାକୁ ନଷ୍ଟ ବି କରିଦେଇଛନ୍ତି, ପୁରା ପିଣ୍ଡି ସହକାରେ ଆମର ଟୋଟାଲ ଖେଳେଇ ଦେଇଛନ୍ତି, କିଛି ନାହିଁ ଆମର ଆଉ। କ'ଣ ପାଇଁ ଏଭଳି ଘଟଣା ଘଟିଲା? ଇଏ ଆଜ୍ଞା ରାଜନୀତି ମାନେ ଷଡ଼ଯନ୍ତ୍ରରେ ଆମକୁ ମାରିବା କଥା, ଏତେ ମଝିରେ ଆଉ କ'ଣ, ରାଜନୀତିରେ ଆମେ ମାନେ ବଳି ପଡ଼ୁଛୁ ଗରିବ ଲୋକ, ଆମେ ତ କିଛି କରିପାରିବୁନି, ସେଥିପାଇଁ ଆମେ ବଳି ପକାଉଛନ୍ତି ଆମକୁ, ଆଉ ତାଙ୍କ ଭିତରେ ଗଣ୍ଡଗୋଳ, ସେ ଆମକୁ ବଳି ପକାଉଛନ୍ତି ମଝିରେ ପୁରେଇକି, ଏ ହେଉଛି ସରକାରଙ୍କ ନିୟମ, 25 ଶାସନ କରନ୍ତି ସରକାର, ସିଏ ଯାହା ଚାହିଁବେ ତାଙ୍କର କରିବେ, ଆମର ଆଉ କ'ଣ କରିପାରିବୁ ଆମେ ସରକାରଙ୍କ ପାଖରେ? ଶହ ଶହ ପରିବାରର ଆଜି ଉଜୁଡ଼ି ଗଲା, ସଂସାର ଉଜୁଡ଼ି ଗଲା, ଯେ କେମିତି ଦେଖୁଛନ୍ତି ଯେ ଏଇଟା ଠିକ୍ ହେଲା ନା ଭୁଲ ହେଲା, ନା ଯେଉଁଠି ବିଜେପି ଝଣ୍ଡା ଉଡ଼ିବ ସେ ଜାଗାରେ ଦୋକାନ ଭାଙ୍ଗିଯିବ, ଏବଂ ଯେଉଁଠି ସରକାରୀ ସହଯୋଗ ନ ରହିବ ସେଠି ଲୋକଙ୍କୁ ହଇରାଣ ହରକତ କରାଯିବ? ଦେଖନ୍ତୁ, ଗୋଟେ ଏଇଠୁ 4 ଛାଡ଼ିଲେ ମୋ ଘର, ଏଇ ହାଟକୁ ଆମେ ପ୍ରତ୍ୟେକ ଦିନ ଆସୁ, ଏଇଠୁ ଆମର ପରିବାପତ୍ର ସବୁକିଛି ଯାଉଥିଲା, କାଲି ସନ୍ଧ୍ୟାରେ ହାଟରେ ଲାଇଟ୍ ଜଳୁଥିଲା, ସବୁକିଛି ଥିଲା, କିନ୍ତୁ ଆଜି ହଠାତ୍ ଗଲାବେଳକୁ ଏଭଳି ଦୃଶ୍ୟ,
तेणु ये जो दृश्य यहाँ खाली आमको नजर आसुनी लोक सारा ओडिशा समस्त को नजर आसुची जे स्वच्छ शासन कथा कहती जो निर्मल भावमूर्ति कथा कहती विजु जनता दल और मुखिया आज से केते असहिष्णु से पूरा स्पष्ट जमापड़ी गोटे भुवनेश्वर राजधानी रे आपण बिना जो कहती नोटिस रे रातारात उच्छेद करेंगे कौन पाई जदि ये उच्छेद कले आउट पाहुंड गले आप तो सीटी एट बड़ चौड़ा करके पैसा आदाय कर मंडप या पूरा सारा राजधानी आउ कौटी ना आप सरकारी जमीन आपको दुशुनी कौ जगह उच्छेद करवा दरकार तेणु ये हूँ गोटे जो कहती जो हार हार्टा को जनादेश को खातिर न कर मानते यहाँ हूँ गोटे निच्छक तार गोटे एग्जांपल एवं यार निश्चय मानते आपको कहती विरोध हम केवल यहाँ विरोधी दल भाव यहाँ भारतीय जनता पार्टी कथ नुहे शह शह लोक पेटर कथा यहाँ देखिले आप दृश्य देखिए कितने खराब लगुच तेणु ये कथा तो निश्चय सरकार को जवाब देवा पड़े ये किभली कांड कर कौन तक उत्तर कौन अच्छे रातारात ये कर अर्थ कौन अच्छे मानते कौन जमी रुषिया जिते आक्रमण कर यूक्रेन जमी अवस्था ये ठीक सेमती लगुच ये महल तेणु युद्ध युद्धर आरंभ कौन पाए जदि आरंभ हो मैंने आपको शेष निर्णायक स्तर पर्यंत निहाती भारतीय जनता पार्टी विरोधी दल तो जमी नब ए लोक निश्चय आम सहित अच्छा लोकंर समस्या पखापाखि 500 पर आखिर आज सीधा सड़क स्वप्न लिभि जाइछि एवं सेमानकर भविष्य माटी में मिसिछि ये सब भितर बड़ कथा आउछि जो माने जनप्रतिनिधि विधायक कथा कथा कहतु मेयर कथा कहतु एमाने समस्ते जो माने उठा दोकानी कोठु आरंभ करी बस्ती बासिंदा गरीब साधारण निरीह लोकंकर कथा बुझिबा कथा कहुतिले एभली स्थिति रे सेमाने कुआडे गले काहेकि चुपचाप बसिले लोकंक परिवार भासी जिबाकु सेमाने काहेकि देले ताकुने सृष्टि होइछि बड़ प्रश्न तबे जवाब मागुछु ओडिसा कार्यक्रम समय सरिछि कार्यक्रम को एठ रखुछु नमस्कार।